ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରେ ଥିବା ସର୍ବ ସମନ୍ୱୟ ଆନୁକୂଲ୍ୟରେ ଡକ୍ଟର ବିଆର୍ ଆମ୍ବେଦକରଙ୍କର 123ତମ ଜୟନ୍ତୀ ବୁଧବାର ଦିନ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳୁ ବର୍ଷୁଆଁ ଲୌହଖଣିର ଚିଫ୍ ଜେନେରାଲ ମ୍ୟାନେଜର ପିକେ ରଥ, ଜେପି ମିଶ୍ର ସର୍ବ ସମନ୍ୱୟ ସଂଘର ସମ୍ପାଦକ ଜଗଦୀଶ ବେହେରା, ଉପସଭାପତି ପିତବା ସେଠୀ ପ୍ରମୁଖ ବିଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ସେମାନଙ୍କର ସ୍ମୃତିଚାରଣ କରିବା ସହ ପ୍ରଭାତ ଫେରି କରିଥିଲେ। ସକାଳ 9ଟା ସମୟରେ କରୋନା ନିୟମ ଅନୁଯାୟୀ ଟେନ୍ସା ବ୍ୟାଙ୍କ ସମ୍ମୁଖରେ ସମ୍ପାଦକ ଜଗଦୀଶ ବେହେରାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଡିଏଭି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବର୍ଷୁଆଁ ଲୌହଖଣିର ଚିଫ୍ ଜେନେରାଲ ମ୍ୟାନେଜର ପିକେ ରଥ, ସମ୍ମାନିତ ଅତିଥି ଭାବରେ ଜେପି ମିଶ୍ର, ଟେନ୍ସା ସରପଞ୍ଚ ଅନିତା ପୁର୍ତ୍ତି, ମୁଖ୍ୟ ବକ୍ତା ଭାବରେ ରାଉରକେଲା ବିର୍ସା ମୁଣ୍ଡା ମହାବିଦ୍ୟାଳୟର ଅଧ୍ୟାପକ ନଗେଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବିଆର୍ ଆମ୍ବେଦକରଙ୍କର ନିଜ ଛାତ୍ର ଜୀବନରୁ ବାଜି ଲଗାଇ ଦଳିତ ଲୋକଙ୍କ ପାଇଁ ତଥା ଦେଶବାସୀଙ୍କ ପାଇଁ ଯାହା କରିଯାଇଛନ୍ତି ଏହି ମହାନ ପୁରୁଷଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ସର୍ବସମନ୍ୱୟ ସଂଘ ତରଫରୁ ପାଣ୍ଡବ ମାଝି, ଶ୍ରୀ ବାସ୍କେ, ନିର୍ମଳା ବେହେରା, ସୁଲୋଚନା ସାହୁ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପିତବା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଟେନ୍ସା ବଣାଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। Yeah।